ଭାରତର ପ୍ରଥମ ଜେନେରାଲ କିଏ? ଉତ୍ତର ୱାରେନ୍ ବେଷ୍ଟିଂ। ଭାରତର ପ୍ରଥମ ଭାଇସରାୟ କିଏ? ଉତ୍ତର ଲର୍ଡ କ୍ୟାନିଂ। ତୃତୀୟ ନମ୍ବର, ଭାରତର ଶେଷ ଭାଇସରାୟ କିଏ? ଉତ୍ତର ଲର୍ଡ ମାଉଣ୍ଟବେଟେନ୍। ଚତୁର୍ଥ ନମ୍ବର, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ରାକେଶ ଶର୍ମା। ଫିଫ୍ଥ ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଚିଫ୍ କମାଣ୍ଡର କିଏ? ଉତ୍ତର ଜେନେରାଲ କେ.ଏସ୍. କାରିଆପ୍ପା। ସିକ୍ସ ନମ୍ବର, ଆନ୍ତର୍ଜାତିକ ନ୍ୟାୟାଳୟର ପ୍ରଥମ ଭାରତୀୟ ବିଚାରପତି କିଏ? ଉତ୍ତର ଡକ୍ଟର ନାଗେନ୍ଦ୍ର ସିଂହ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଉତ୍ତର ଜେନେରାଲ ମାନେକ ସାହା। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର ଜି ଶଙ୍କର କୁରୁର। ଭାରତର ପ୍ରିଣ୍ଟ ପ୍ରେସ୍ ପ୍ରଚଳନ କରିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଜେମ୍ସ ହିଙ୍କି। ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର ଜଷ୍ଟିସ ହୀରାଲାଲ ଜେ କେନିଆ। ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଉତ୍ତର ସୁକୁମାର ସେନ।